ହ୍ୟାଲୋ ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟର ଉଦ୍ଭିଦ ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପ୍ରଥମ ପ୍ରଶ୍ନଟି ହେଲା ଧାନ ଓ କଦଳୀ ପତ୍ର ବ୍ୟତୀତ ଅନ୍ୟ କେଉଁ ପତ୍ରରେ ସମାନରାଳ ଶିରା ବିନ୍ୟାସ ରହିଛି ସେଥିରୁ ଦୁଇଟି ଚିତ୍ର ଅଙ୍କନ କର ଆଗେ ଆମେ ପଢ଼ିଦେବା ସମାନ୍ତରାଳ ଶିରା ବିନ୍ୟାସ କାହାକୁ ଆମେ କହିବା ଯେଉଁ ଶିରା ପତ୍ରର ଏ ଯେଉଁ ବୃନ୍ଦ ଏଇଟାକୁ ଆମେ ବୃନ୍ଦ ବୋଲି କହିବା ବୃନ୍ଦ ବୋଲି କହିଥାଉ ବୃନ୍ଦର ଅଗ୍ରରୁ ବାହାରି ଆଗକୁ ଲମ୍ବି ଯାଇଥାଏ ଏହିପରି ଆଗକୁ ଲମ୍ବି ଯାଇଥାଏ ଏହି ଶିରାଗୁଡ଼ିକୁ ସମାନତରା ପରିଥିଲା ପରି ମନେ ହେଉଥାଏ ଏଗୁଡ଼ିକ ଆମେ ସମାନତରା ଶିରା ବିନ୍ୟାସ କହିଥାଉ ଆଉ କିଛି ଉଦ୍ଭିଦର ପତ୍ରର ମଧ୍ୟଶିରାରୁ ଶିରାଗୁଡ଼ିକ ସମାନତର ଭାବରେ ବାହାରିଛି ଯେପରି କଦଳୀ ଗଛର ପତ୍ର ଏଇଟା ହେଲା କଦଳୀ ଗଛର ପତ୍ର ଏଇଟା ହେଲା ତାର ମଧ୍ୟ ଶିରା ଏଇଟା ହେଲା ମଧ୍ୟ ଶିରା ମଧ୍ୟଶିରାରୁ ଏହିପରି ଭାବରେ ସମାନର ଭାବରେ ତାର ପତ୍ରସାରା ବ୍ୟାପି ଯାଇଛି ଏହାକୁ ବି ମଧ୍ୟ ଆମେ ସମାନର ଶିରା ବିନ୍ୟାସ କହନ୍ତି ସମାନତର ଶିରା ବିନ୍ୟାସ ଦୁଇ ପ୍ରକାରର ଯେଉଁ ଗୋଟେ ହେଲା ବୃନ୍ଦ ମଧ୍ୟରୁ ବାହାରିଛି ଆଉ ଗୋଟେ ମଧ୍ୟଶିରାରୁ ବାହାରିଛି ଏହାକୁ ଆମେ ସମାନର ଶିରା ବିନ୍ୟାସ କହିଥାଉ ତାପରେ ଆମେ ଦେଖିନେବା କେଉଁ କେଉଁ ଧାନ ଧାନ କଦଳୀ ପତ୍ରରେ ସମାନ ତରାର ଶିରା ବିନ୍ୟାସ ଅଛି ତା ସହିତ ଅଦା ଗଛର ପତ୍ରରେ ମଧ୍ୟ ଅଛି ହଳଦୀ ଗଛର ପତ୍ରରେ ବି ଅଛି ଏବଂ ଏହାଛଡ଼ା ପିଆଜ ରସୁଣ ରଜନୀଗନ୍ଧା ଅଦା ହଳଦୀ ଗହମ ବାଲି ବାଉଁଶ ମକା ଆଦି ଗଛର ପତ୍ରରେ ମଧ୍ୟ ସମାନ ତରାର ଶିରା ବିନ୍ୟାସ ଦେଖାଯାଏ ଏହାପରେ ମଧ୍ୟ ସମାନର ଶିରବିନାସରେ କୌଣସି ଶିରାରୁ ଶାଖା ବା ଶିରା ଶାଖା ପ୍ରଶାଖା ଶିରା ବାହାରି ନଥାଏ ଦେଖ ଏହିପରି ଭାବରେ ସମାନର ଥାଏ ଏହାର କୌଣସି ଏମିତି ଶାଖା କିମ୍ବା ତାର ପ୍ରଶାଖା ମଧ୍ୟ ବାହାରି ନଥାଏ ବର୍ତ୍ତମାନ ଦୁଇ ନମ୍ବର ପ୍ରଶ୍ନଟି ଦେଖିନେବା ଦୁଇ ନମ୍ବର ପ୍ରଶ୍ନରେ କ'ଣ ଦେଲା ନା ମୂଳର ଗଠନ ଓ କାର୍ଯ୍ୟଗୁଡ଼ିକ ଚିତ୍ର ସହ ବର୍ଣ୍ଣନା କର ମୂଳ ଆମେ କାହାକୁ କହିବା ନା ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣ ଏଇଟା ହେଲା ଗଜା ଗଜାର ଭ୍ରୂଣ ମୂଳରୁ ବାହାରି ইডাল মাটি মাটি বিতোর কুত্থায় তাহো কামে মূল বলি কোই এবং এহা আল্লোকো আল্লোকরো ଏଇଟା ନା ଆଲୋକ ଦିଗରେ ଆଲୋକ ଦିଗରେ ଗଛର କ'ଣ କାଣ୍ଡ ବଢ଼ିଥାଏ ଆଲୋକର ବିପରୀତ ଦିଗରେ କିଏ ବଢ଼ିଥାଏ ମୂଳ ବଢ଼ିଥାଏ ଏହା ଆଲୋକର ବିପରୀତ ଦିଗରେ ଅର୍ଥାତ୍ ମାଧ୍ୟାକର୍ଷଣ ଦିଗରେ ମୂର୍ତ୍ତିକା ଆଡ଼କୁ ବଢ଼ିଥାଏ ମାଧ୍ୟାକର୍ଷଣ ଅର୍ଥ ମାଟି ମାଧ୍ୟାକର୍ଷଣ ପୃଥିବୀ ନିଜ ଆଡ଼କୁ ଯେଉଁ ଜିନିଷଟା ଟାଣେ ଏଇଟା ପୃଥିବୀ ଉପରେ ଅଛି ପୃଥିବୀ ତା ଆଡ଼କୁ ଟାଣୁଛି କାହାକୁ ମୂଳକୁ ଟାଣୁଛି ତେଣୁ ମୂଳ କାହା ଦିଗରେ ବଢ଼ିଲା ମାଧ୍ୟାକର୍ଷଣ ଦିଗରେ ଆଲୋକର ବିପରୀତ ଦିଗରେ ତ ମୂଳ ଆମେ କାହାକୁ କହିବା ନା ଉଦ୍ଭିଦର ଯେଉଁ ଅଂଶର ଗଜା ମୂଳ ଗଜାଭୂଣ ମୂଳରୁ ବାହାରି ମାଟି ଭିତରେ ଥାଏ ତାକୁ ଆମେ ମୂଳ ବୋଲି କହିଥାଉ ମୂଳର ଗଠନ ଏଇଟା ଦେଖ ଏଇଟା ହଉଛି ପ୍ରଧାନ ମୂଳ ଏଇଟା ହେଉଛି ଗୁଚ୍ଛ ମୂଳ ଏଇଟା ହଉଛି ପ୍ରଧାନ ମୂଳ ଏଇଟା ହେଉଛି ଗୁଚ୍ଛ ମୂଳ ପ୍ରଧାନ ମୂଳରେ ଏଇ ଦେଖ ଅଗ୍ରଭାଗରେ ଏହିପରି କ'ଣ ଥାଏ ନା ମୂଳ ତ୍ରାଣ ଥାଏ ଗୁଚ୍ଛ ମୂଳରେ ସେହିପରି ଏହାର ଅଗ୍ରଭାଗରେ କ'ଣ ଥାଏ ମୂଳ ତ୍ରାଣ ଥାଏ ମୂଳ ତ୍ରାଣ କ'ଣ କରେ ନା ମାଟିକୁ ଘଷି ହେବାରେ ତାକୁ ସାହାଯ୍ୟ କରେ ମାନେ ମୂଳ ତ୍ରାଣ ଯଦି ନଥିବ ତାହେଲେ ମୂଳ କ'ଣ ହେବ ମାଟି ଭିତରକୁ ଯିବ ମାଟି ଭିତରକୁ ଗଲେ ସେ ମାଟି ସହିତ ଘଷି ହୋଇ କ୍ଷୟ ହୋଇଯିବାର ସମ୍ଭାବନା ଥାଏ କିନ୍ତୁ ମୂଳ ତ୍ରାଣ ଥିଲେ ଏହା ଏକ ଟୋପି ଭଳି ଅଂଶ ଏହା କ'ଣ କରେ ନା ମୂଳକୁ ମାଟି ସହିତ କ୍ଷୟ ହେବାରୁ ରକ୍ଷା କରିଥାଏ ଏବଂ ମୂଳ ମୂଳ ତ୍ରାଣର ପଛ ପାଖରେ କୋଷ ବିଭାଜନ ଅଛି କୋଷ ବିଭାଜନ ଅର୍ଥ କ'ଣ ନା ଦେଖ ଏଇଟା ହେଲା କୋଷ ବିଭାଜନ ଗୋଟେ କୋଷ ଗୋଟେ କୋଷରୁ ଏହା ବିଭାଜନ ଅର୍ଥ ବିଭାଜନ ମାନେ ଭାଗ ହେବା ଏହା ବିଭାଜନ ଏହି ଦୁଇଟି କୋଷରେ ପରିଣତ ହେଲା ପୁଣି ସେଇ ଦୁଇଟି କୋଷ ମଧ୍ୟ ପ୍ରଥମ କୋଷଟି ଦୁଇଟା ପୁଣି ଦ୍ୱିତୀୟ କୋଷ ଦୁଇଟି ଏମିତି ଚାରୋଟି କୋଷ ହେଲା ପୁଣି ସେଇ ଚାରୋଟି କୋଷ ଆଠଟି କୋଷରେ ପରିଣତ ହେଲା ଏହିପରି ଭାବରେ କୋଷ ବିଭାଜନ ହେଲେ କ'ଣ ହେବ ଗୋଟେ ଅଂଶ ବଢ଼ି ବଢ଼ି ବଡ଼ ହେଇଯିବ ହେଲେ କୋଷ ବିଭାଜନ ମୂଳ ତ୍ରାଣ ପଛକୁ ରହିଲା କୋଷ ବିଭାଜନ ତା ପଛକୁ ରହିଛି বর্ধনশীল অংশ অর্থ কোষ বিভাজন হেলাপরে সেই অংশটি বড়ি যায় এপ না হচ্ছে বর্ধনশীল অংশ বর্ধনশীল অংশ পছকুচি মূল লোম মূল লোম কণ করে না মাটি ভিতরে জল কণাকে সে কে করে টানি থাকে বা জলীয় অংশ টাঁ মানে মূল মূল লোম জল কু টিল কম হব সব না মূলই সে কাণ্ড মূল মূল মধ্যে যাব এবং কান্ড সাহায্যে সে পত্র পাখে পঁচব পত্র কোণ করব না সূর্যালোকর উপস্থিতরে ବାୟୁମଣ୍ଡଳରୁ ଅଙ୍ଗାରକା ମୂଳ ନେବ ଏବଂ ସେ ଯେଉଁ ମୂଳରୁ ଯେଉଁ ଜଳୀୟ ଜଳୀୟ କଣା ଯାଇଥିବ ମାଟିରୁ ତାକୁ ସେ କ'ଣ କରିବ ନା ଖାଦ୍ୟ ତିଆରି କରିବ ତ ସେଥିପାଇଁ ମୂଳଲୋମ ସବୁ ଦେଖ ଏଇଟା ହେଲା ଏଇଟା ହେଲା ପ୍ରଧାନ ମୂଳ ପ୍ରଧାନ ମୂଳରୁ ଏଇଗା ସବୁ ଶାଖାମୂଳ ଶାଖା ମୂଳରୁ ମଧ୍ୟ ପ୍ରଶାଖା ମୂଳ ତ ଶାଖା ମୂଳରେ ମଧ୍ୟ ଏହିପରି ମୂଳ ଲୋମ ଅଛି ପ୍ରଶାଖାରେ ମଧ୍ୟ ଏହିପରି ମୂଳ ଲୋମ ଅଛି ଏବଂ କୋଷ ବିଭାଜନ ଅଂଶ ଅଛି ତା'ପରେ ବର୍ଦ୍ଧନଶୀଳ ଅଂଶ ଅଂଶ ଅଛି ତା'ପରେ ମୂଳ ଲୋମ ଅଛି ତ ଏଇଟା ହେଉଛି ମୂଳର ଗଠନ ତ ଆମେ ଏଇଟା ବର୍ତ୍ତମାନ ସେ ବିଷୟରେ ପଢ଼ିବା କେତେକ ଉଦ୍ଭିଦର ପ୍ରଧାନ ମୂଳ ଥାଏ ବର୍ତ୍ତମାନ ତମେ ପ୍ରଧାନ ମୂଳ ଦେଖିଲ ପ୍ରଧାନ ମୂଳରୁ ଏହିପରି ଭାବରେ ଶାଖାମୂଳ ଏଇଟା ହେଲା ଶାଖା ମୂଳ ଏବଂ ସେଇ ଶାଖାରୁ ଏଗୁଡ଼ିକ ସବୁ ପ୍ରଶାଖା ଏଗୁଡ଼ା ହେଲା ଶାଖା ଏଗୁଡ଼ିକ ଆମେ ଶାଖା କହିବା ଏଗୁଡ଼ିକ ହେଲା ତାର ପ୍ରଶାଖା ତ ଶାଖା ମୂଳ ଶାଖା ମୂଳ ଥାଏ ସେଥିରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ ଏହା ମାଟିର ବହୁତ ତଳକୁ ଯାଇ ମାଟିକୁ ଜାବୁଡ଼ି ଧରି ରଖିବାରେ ସାହାଯ୍ୟ କରେ ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ମୂଳତ୍ରାଣ ବା ଟୋପି ପରି ରହିଥାଏ ଏହା ମୂଳକୁ ମାଟି ସହିତ ଘଷି ହୋଇ କ୍ଷୟବାରୁ ରକ୍ଷା କରେ ମୂଳତ୍ରାଣ ପଛକୁ ରହିଛି କୋଷ ବିଭାଜନ କୋଷ ବିଭାଜନର କାମ କ'ଣ ନା ଏହା ମୂଳକୁ ବଢ଼େଇବାରେ ସାହାଯ୍ୟ କରେ ଦେଖିଲ ତ କୋଷ କିପରି ବିଭାଜନ କଲା କୋଷ ବିଭାଜନ ଏହି ଛୋଟ ଅଂଶଟି ଥିଲା সে বিভাজন এই দুইটি হলে সে অংশটি বড় পরিণত হল পুঁ দুইটি কোষ পুঁ চারটি কোষ চারিটি কোষ আঠটি কোষ আঠটি কোষ এটি হোক ষোলটি কোষ ষোলটি কোষ বত্রিশটি কোষ এইপরি ভাব বিভাজন হয়ে সে বড়িচালবে বড়িলে কখন মূল বড়ি তাৰপৰা মূল মূলত্ৰাণ পছকু কোষ বিভাজন তাৰপৰা থকা বৰ্ধনশীল অংশ মূলকু কণ কৈ বঢ়িব চাহায্য কৈ বৰ্ধনশীল অংশৰ পাছৰে মূলৰু গুড়ি মূল লোম বাহি থাকে এই মূল লোম হি জল শোষণ কৰাৰ সাহায্য কৰি থাকে এইটোৱ কেৱল প্ৰধান মূলৰে ন থাকে প্ৰধান মূলৰে বাহিৰা শাখা মূলৰে শাখা মূলৰ বি বাহি থকা প্ৰশাখা মূলৰে মা থায়

Okay. ଫଳରେ ଗଛଟି ମାଟି ଉପରେ ଦୃଢ଼ ଭାବରେ ଠିଆ ହୋଇଥାଏ ଅର୍ଥା ସିଧା ଭାବରେ ଶକ୍ତ ଭାବରେ ଠିଆ ହୋଇଥାଏ କାରଣ ତାର ମୂଳ ମାଟିକୁ ଜାବୁଡ଼ି ଧରି ରଖିବାରେ ସାହାଯ୍ୟ କରେ ଆଉ କ'ଣ କରେ ମୂଳ ନା ଗଛର ମୂଳ ମାଟିରେ ଥିବା ଜଳ ଆଉ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ ବିଭିନ୍ନ ଅଂଶ କହିଲେ କ'ଣ ନା କାଣ୍ଡକୁ ପଠାଇଥାଏ କାଣ୍ଡରୁ ପତ୍ରକୁ ଯାଇଥାଏ ପତ୍ରରୁ ଫୁଲକୁ ଯାଇଥାଏ ଫୁଲରୁ ଫଳକୁ ଯାଇଥାଏ ଅଂଶ ହେଉଛି ଏହାର ଅଙ୍ଗ ଆଉ ଦେଖ ରୂପାନ୍ତରିତ ମୂଳଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ ଆଶ୍ରା ମଧ୍ୟ ଦେଇଥାନ୍ତି ତ ରୂପାନ୍ତରିତ ମୂଳ ଗୁଡ଼ିକ କ'ଣ ନା ଗାଜର ବିଟ୍ ଏଗୁଡ଼ିକ ସବୁ କ'ଣ ନା ରୂପାନ୍ତରିତ ମୂଳ ମାନେ ଗୋଟେ ମୂଳରୁ ଏହା ରୂପାନ୍ତରିତରେ ପରିଣତ ହୋଇଛି ତ ବର୍ତ୍ତମାନ ଆମେ ସେଗୁଡ଼ିକ ମଧ୍ୟ ଦେଖିନ ଦେଖ ଏଇଗୁଡ଼ିକ ହେଉଛି ରୂପାନ୍ତରିତ ମୂଳ ଅର୍ଥ ମୂଳଟି କା କୋଉଠାରେ ରୂପାନ୍ତରିତ ହେଇଛି ନା ବରଗଛର ଓହଳ ହେଉଛି ମୂଳ ହେଲା ଏହା ଯଦି ଏହା ଓହଳି ଥିବ ତାହେଲେ ତାହା ବାହା ବାୟବୀୟ ମୂଳ ଏଇ ଦେଖ ବରଗଛର ଓହଳଟି ଲମ୍ବିକିନା ସେ କ'ଣ କରୁଛି ମାଟି ଭିତରୁ ଯାଇଛି ଅର୍ଥ ମୂଳରେ ପରିଣତ ହେଇଛି ତ ରୂପାନ୍ତରିତ ହେଲା ତ ସେ କେଉଁଠାରେ ରୂପାନ୍ତରିତ ହୋଇଗଲା

ତାକୁ ସାହାଯ୍ୟ କଲା ସିଧା ହେବାରେ ସାହାଯ୍ୟ କଲା କି ନାହିଁ କାଣ୍ଡକୁ ସେ ସାହାଯ୍ୟ କରିଛି ଏମିତି ତାକୁ ଧରି ରଖିଛି କିଏ ନା ସ୍ତମ୍ଭ ମୂଳ ସେହିପରି କିଆ ଗଛର ଏଇଟା ଦେଖ ଏଗୁଡ଼ା ହେଉଛି ଠେସ ମୂଳ ଯେଉଁଟାକି କାଣ୍ଡକୁ ମଧ୍ୟ ଠେସିକରି ରଖିଛି ତ ଏଗୁଡ଼ିକ ସବୁ ରୂପାନ୍ତରିତ ମୂଳ ଏଇଟା ମଧ୍ୟ ମୂଳ କିନ୍ତୁ ଏମାନେ ଗୋଟେ ଆଉ ଗୋଟେ ଅଙ୍ଗରେ ପରିଣତ ହେଇଯାଇଛନ୍ତି ଅର୍ଥାତ୍ ରୂପାନ୍ତରିତ ହୋଇଯାଇଛନ୍ତି ସେହିପରି ବିଟ୍ ଏବଂ ଗାଜର ମଧ୍ୟ ମୂଳ କିନ୍ତୁ ଏହା ଭଣ୍ଡାର ମୂଳ ଅର୍ଥ ଖାଦ୍ୟକୁ ସଞ୍ଚୟ କରିଛନ୍ତି ଗାଜର ହେଲା ମୂଳ କିନ୍ତୁ कि मूल जो भण्डार अर्थ खाद्य सञ्चित हुन्छ कारण गाजरको आम खाद्य रूपले ग्रहण गरिटको रूपले ग्रहण गरि मूल एउटा गए अन्य अंशले परिणत हुन्छ अर्थ रूपान्तरित हुन्छ त बर्तमान आम तिन नम्बर प्रश्न देखा କାଣ୍ଡ କେତେ ପ୍ରକାରର ଏବଂ ଏହା ଉଦ୍ଭିଦର କେଉଁ କେଉଁ କାର୍ଯ୍ୟ କରିଥାଏ ବର୍ଣ୍ଣନା କର ଦେଖ ଗଠନ ଅର୍ଥ ତିଆରି ଦୃଷ୍ଟିରୁ କାଣ୍ଡ ଗୁଡ଼ିକୁ ଦୁଇ ପ୍ରକାରରେ ଅଟନ୍ତି ଯଥା ସବଳକାଣ୍ଡ ଦୁର୍ବଳ କାଣ୍ଡ ତ ସବଳକାଣ୍ଡ କେଉଁଟା ନାହିଁ ପିଜୁଳି ଗଛକୁ ଆମେ ସବଳ କାଣ୍ଡ ବୋଲି କହିଥାଉ କାରଣ ଏହା ଶକ୍ତ ଭାବରେ ଠିଆ ହୋଇଛି ଏହା କାହାର ଆଶ୍ରା ନେଇ ନାହିଁ ଏ କ'ଣ କାହାର ଆଶ୍ରା ନେଇଛି ଆଶ୍ରୟ ନେଇନି ଏଥିରେ ଦେଖ ଏଇ ଦେଖ ଏଇଟା ହେଲା

ଠିଆ ହୁଏନି ସେ ନିଜେ ଠିଆ ହୁଏ ତ ସେଇଟାକୁ ଆମେ ସବଳକାଣ୍ଡ କହିବା ଯିଏ କାହାର ଆଶ୍ରା ନ ନେଇ ଠିଆ ହେଇଥିବ ନିଜେ ଶକ୍ତ ଭାବରେ ଦୃଢ଼ ଭାବରେ ମାଟିରେ ଠିଆ ହେଇଥିବ ତାକୁ ଆମେ ସବଳକାଣ୍ଡ କହିବା ଆଉ ଯେଉଁ କାଣ୍ଡ ଅନ୍ୟର ଆଶ୍ରାରେ ବଢ଼ିଥାଏ ତାକୁ ଆମେ ଦୁର୍ବଳ କାଣ୍ଡ କହିବା କାହାକୁ ନା କଖାରୁ ବୋଇତାଳୁ ଏଗୁଡ଼ିକୁ ଦୁର୍ବଳ କାଣ୍ଡ ପୋଇ କଲରା ଲାଉ ଇତ୍ୟାଦି ଦୁର୍ବଳ କାଣ୍ଡ ବୋଲି କହିବା ସବଳକାଣ୍ଡ ଆମେ କାହାକୁ କହିବା ନା ଆମ୍ବ ପଣସ ପିଜୁଳି ବାଉଁଶ ବାଇଗଣ ଆଦି ସବଳକାଣ୍ଡ ବୋଲି କହିବା ତ କାଣ୍ଡ কাজ কণ না কা উদ্ভিদর বিভিন্ন অংশ ধরি রক্ষা সহ সেগুলি সূর্যালোক পাইবার করে থাকে বিভিন্ন অংশ কো না কোড কত ধরি ফলক ধরি ফুল ধরি কি রক্ষিছি না কান্ড ধরি রকিছি এবং সে কোণ করে সূর্যালোক পাইবার সাহায্য করে পত্র সূর্যালোক দেবার সে সাহায্য করে কাণ্ড মূল সাহায্যে জল যে শোষিত হুয়ে কি মূল মূল জল শোষিত করে সেই মূল কে না এই যে জল কু মূল মাটির যে জল কুয়ে তাকে কে না এই কান্ড মাধ্যমে পত্র পাখে পঞ্চায়ে সে কোণ করে পরবহন কাম কে অর্থ গোটে স্থান রানুবহন মানে কোটে জায়গা এই জায়গা রা মধ্য কান্ড দিয়ে গলা এইপরি কান্ড দিয়ে সে কম গলা না পত্র পাখে পঞ্চালা এবং কি পঞ্চায়েলা না কান্ড পঞ্চাইলা उक्त काण्ड मूल साहाय्यरे शोषित जल खणिज लवणको परिवहन गरी उद्भिदर विभिन्न अंशको पठाइथाय କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ କାଣ୍ଡ କ'ଣ କରିଥାଏ କାଣ୍ଡ ଗଲା ଏ ଯେଉଁ ଯେଉଁ ଜଳ ମୂଳରୁ ଯେଉଁ ଜଳ ସେ ନେଲା ସେ କ'ଣ କଲା ନା କାଣ୍ଡ କାଣ୍ଡ ହେଲା ତା ସାହାଯ୍ୟରେ ପତ୍ର ପାଖରେ ପହଞ୍ଚାଇଲା ଆଉ ତାପରେ ପତ୍ର ଯେଉଁ କ'ଣ କଲା ନା ସେ ଜଳରେ ଖାଦ୍ୟ ତିଆରି କଲା ସେହି ଖାଦ୍ୟ ପୁଣି କ'ଣ ହେବ ନା କାଣ୍ଡ ଦ୍ୱାରା ଯାଇକିନା ସେ ଫଳକୁ ଦେବ ସେ ତା ପତ୍ରକୁ ଦେବ ସେ ମୂଳକୁ ଦେବ କିଏ ଦେବ କାଣ୍ଡ ପରିବହନ କରି ସମସ୍ତଙ୍କୁ ଖାଦ୍ୟ ପହଞ୍ଚେଇବ ହେଲା কাণ্ড এইচব কাম কৰি থাকে মাটিত পিঁয়াজ আলু অলু আদি ৰূপা কাণ্ড খাদ্য সঞ্চয় কৰি ৰখি থাকে ৰূপান্তৰিত মানে গোটেই ক'ৰ কাণ্ডৰু ৰূপা হৈছে সঞ্চয়কাৰী খাদ্য সঞ্চয়কাৰী বা ভণ্ডাৰ ভণ্ডাৰ সঞ্চয়কাৰীৰে পৰিণত হৈ গলে কি নাই কাণ্ড কেলে সঞ্চয়কাৰী কাণ্ডৰে পৰিণত হৈগলে আলু পিঁয়াজ অলু এইগুড়িক আমি কণ কয় এইগুড়ি ৰূপা কাণ্ড বুলি কয় কাৰণ এইগুড়িক মূল কিন্তু এইগুক কাণ্ডৰে ৰূপা

তুপাকাৰ খাদ্য সঞ্চয়কাৰী ৰূপাংৰিতৰে পৰিণত হৈ যায় অৰ্থ সেই গোটেই ৰূপৰু কাণ্ড ৰু কণ হ'ল খাদ্য সঞ্চয়কাৰীৰে পৰিণত হৈ যায়পি আমি ইয়াক ৰূপাংৰিত কাণ্ড বুলি କହିବା ଦେଖ ଚାରି ନମ୍ବର ପ୍ରଶ୍ନ ଦେଲା ଦୁଇଟି ମୌଳିକ ପତ୍ର ଦୁଇଟି ଯୌଗିକ ପତ୍ରର ନାମଲେଖ ଆମେ ଜାଣିବା କିପରି ମୌଳିକ ପତ୍ର କାହାକୁ କହିବା ତା ପୂର୍ବରୁ ଆମେ ଜାଣିନେବା ପତ୍ର ଆମେ କାହାକୁ କହିବା ଦେଖ ଅଧିକାଂଶ ପତ୍ରର ସବୁଜ ରଙ୍ଗର ଏକ ଓସାରିଆ ଅଂଶ ଥାଏ ଏ ଦେଖ ଏଇ ଯେଉଁ ସବୁଜ ରଙ୍ଗ ଯେତେ ଅଛି ସେଟା ହେଲା ଓସାରିଆ ଅଂଶ ତାକୁ ଆମେ କ'ଣ କହନ୍ତି ଫଳ ପତ୍ରର ଫଳକ ବୋଲି କହିଥାଉ ହେଲା ତ ଯେଉଁ ଗଛର ଫଳକ ଅଥ ଏଇ ଯେଉଁ ସବୁଜିଆ ଅଂଶର ଯେତିକି ତମେ ଓସାରିଆ ଅଂଶ ଦେଖୁଛ ସେଇ ଗଛ ଯଦି ଫଳକ ଗୋଟିଏ ଥାଏ ମାନେ ଗୋଟିଏ ପତ୍ର ହିଁ ଥାଏ ତାକୁ ଆମେ ମୌଳିକ ମୌଳିକ ପତ୍ର ବୋଲି କହିବା ଉଦାହରଣ ଆମ୍ବ ପଣସ ଆମ୍ବ ଗଛରେ ଗୋଟିଏ ପତ୍ର ତୁମେ ଦେଖିବ ମାନେ ଗୋଟିଏ ହିଁ ପତ୍ର ଗୋଟେ ଡାଳରୁ ଗୋଟିଏ ମାନେ ଗୋଟେ ପତ୍ର ଆଉ ଗୋଟେ ପତ୍ର ଆଉ ଗୋଟେ ପତ୍ର ଏମିତି ବାହାରିଥିବ କିନ୍ତୁ জৈবপত্র আমি কাহ কেবা না যে গছর পত্র ফলক গুড়ি ছোট ছোট অংশে বিভক্ত হয়ে থাকে কাহু জৈবপত্র কহা যেপরি বেলগছ বেলগছর এই দেখো বেলগছর এটা গোটে পত্র এটা গোটে পত্র এটা গোটে পত্র কিন্তু এমনি মিশিকি না এটা কন গোটি ডেম্প এই ডেম্প এইটু গোটে বাহিচি এটা গোটে বাহি এটে বাহিছি সেইপর নিম আমুক এটা গোটে ডেম্প কিন্তু না এইটা তারাই কি এইটা গোটে সেপরি সজনা গছ লাগব, ছোট ছোট পত্র হচ্ছেন তার পত্র কিন্তু না সেইগুক তার পত্র ବୋଲି ଆମେ କହିବା ଏଗୁଡ଼ିକ ହେଉଛନ୍ତି ପତ୍ରକ ହେଲା ଛୋଟ ଛୋଟ ଅଂଶରେ ବିଭକ୍ତ ହେଇଥାନ୍ତି ତାହାକୁ ଆମେ ଯୌଗିକ ପତ୍ର ବୋଲି କହିବା କାହାକୁ କହିବା ନା ବେଲ ନିମ୍ବ ସଜନା ଏଗୁଡ଼ିକ ଆମେ ଯୌଗିକ ପତ୍ର ବୋଲି କହିବା ଏଗୁଡ଼ିକ ଲାଗେ ଆମକୁ ଗୋଟେ ପତ୍ର ବୋଲି କିନ୍ତୁ ଏଗୁଡ଼ିକ କ'ଣ ଯୌଗିକ ପତ୍ର ଏମାନେ ଏଗୁଡ଼ିକ ସବୁ ଗୋଟେ ଗୋଟେ ପତ୍ରକ ପାଞ୍ଚ ନମ୍ବର ପ୍ରଶ୍ନ ଦେଲା ଯେଉଁ ଗଛର ଯେଉଁ ଗଛର ମୂଳ ଗୁଚ୍ଛମୂଳ ହୋଇଥାଏ ତାହାର ଶିରାବିନ୍ୟାସ କିପରି ହେବାର ସମ୍ଭାବନା ଥାଏ ଆମେ ସିନା ମୂଳକୁ ଖୋଳିଲେ ଯାଇକି ଜାଣିପାରିବା ତା ଏହା ଗୁଚ୍ଛ ମୂଳ କିମ୍ବା ପ୍ରଧାନ ମୂଳ କିନ୍ତୁ ମୂଳକୁ ଯଦି ନ ଖୋଳିକିନା ଆମେ ପତ୍ର ଦ୍ଵାରା ଜାଣିପାରିବା କି ଯେ କେଉଁ ଗଛଟା ଗୁଚ୍ଛମୂଳ କେଉଁ ଗଛଟା ପ୍ରଧାନ ମୂଳ ହଁ ଜାଣିପାରିବା କିପରି ନା ଦେଖିବ ଯେଉଁ ଗଛର ଗୁଚ୍ଛ ମୂଳ ହୋଇଥାଏ ତା'ର ପତ୍ରଟା ଦେଖିବ ସମାନରାଳ ଶିରବିନ୍ୟାସ ହୋଇଥିବ ହେବାର ସମ୍ଭାବନା ଥାଏ ସପ୍ରାୟ ସମୟରେ ଦେଖିବ ଦେଖିବ କଦଳୀ ଗଛ କଦଳୀ ଗଛର ପତ୍ର କ'ଣ ସମାନତରା ଶିରାବିନ୍ୟାସ ଏହା ମଧ୍ୟଶିରାରୁ ଏହାର କ'ଣ ମଧ୍ୟଶିରାରୁ ସମାନର ଶିରାବିନ୍ୟାସ ଏହିପରି ଯାଇଛି କଦଳୀ ଗଛ ଖୋଳି ଦେଖିଲେ ତମ ତୁମେ ଦେଖିବ ତାର ଗୁଚ୍ଛ ମୂଳ ଅଛି ତା ମୂଳ ଗୁଡ଼ିକ ସବୁ ଏହିପରି ସେହିପରି ଧାନ ଗଛ ବାଉଁଶ ଗଛ ଏଗୁଡ଼ିକର ଏଇଗୁଡ଼ିକ ମୂଳ ସବୁ ଗୁଚ୍ଛମୂଳ ହୋଇଥାଏ ସେଗୁଡ଼ିକ ପ୍ରଧାନ ମୂଳ ନୁହେଁ ତାର ଗୁଚ୍ଛ ମୂଳ ହୋଇଥାଏ ତ ସେ ପଚାରୁଛି ଗୁଚ୍ଛ ଯେଉଁ ଗଛର ମୂଳ ଗୁଚ୍ଛ ମୂଳ ହୋଇଥାଏ ତାର ଶିରା ବିନ୍ୟାସ କିପରି ହେବାର ସମ୍ଭାବନା ଥାଏ ନା ତାର ଶିରା ବିନ୍ୟାସ ସମାନବାର କ'ଣ ଥାଏ ତା ସମାନର ହେବାର ସମ୍ଭାବନା ଥାଏ ତ ଯଥା ଧାନ କଦଳୀ ଇତ୍ୟାଦି ହେଉଛନ୍ତି ଗୁଚ୍ଛ ମୂଳ ତା ସହିତ ଏହାର ପତ୍ର କ'ଣ ନା ସମାନର ଶିରବନ୍ୟାସ